କୋରାପୁଟ ଜିଲ୍ଲା ଭଳି ଏକ ଆଦିବାସୀ ପଛୁଆ ଜିଲ୍ଲାର ଝିଅ ରାଜସ୍ଥାନର ଜୟପୁରରେ ଅନୁଷ୍ଠିତ ହୋଇଥିବା ବ୍ୟୁଟି କଣ୍ଟେଷ୍ଟରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରି ସଫଳ ହୋଇଛନ୍ତି, ଯାହା କୋରାପୁଟ ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ। ଆଗକୁ ହେବାକୁ ଥିବା ଅନ୍ତର୍ଜାତୀୟ ବ୍ୟୁଟି କଣ୍ଟେଷ୍ଟରେ ଭାରତ ପାଇଁ ସେ ପ୍ରତିନିଧିତ୍ୱ କରିବେ। ଦାମନଯୋଡ଼ିର ଅର୍ଦ୍ଧେନ୍ଦୁ କୁମାର ପାତ୍ର ଓ ଶ୍ରୀଦେବୀଙ୍କ କନ୍ୟା ଅନୁଶ୍ରୀ ଛୋଟବେଳୁ ମଡେଲିଂରେ ରୁଚି ରଖିଥିଲେ। ପାଠପଢ଼ା ସହିତ ମଡେଲିଂରେ ରୁଚି ରଖି ଆଜି ନିଜର ସ୍ୱପ୍ନ ପୂରଣ କରିପାରିଛନ୍ତି। 2024ରେ ମିସ୍ ଟିରେ ସଫଳତା ପାଇବା ପରେ ଏବେ ଜାତୀୟ ସ୍ତରରେ ମିସ୍ ୟୁନିଭର୍ସ ଓଡ଼ିଶା ପାଇଁ ସଫଳତା ଲାଭ କରିଛନ୍ତି। ମୋ ନାଁ ଅନୁଶ୍ରୀ। ମୁଁ ପ୍ରଥମ ଏଇଠି କୋରାପୁଟରେ ମିସ୍ ଟିନ୍ ଅନଡିଭାଇଡେଡ଼ କୋରାପୁଟ 2024ରେ ଭାଗ ନେଇଥିଲି, ଯେଉଁଟାରେ ମୁଁ ୱିନର୍ ହେଇଥିଲି। ଆଉ ଏବେ ତାପରେ ମୁଁ ଇନଷ୍ଟାଗ୍ରାମରୁ ଗୋଟେ ପେଜ୍ ପାଇଥିଲି, ଫରେଭର୍ ଷ୍ଟାର୍ ଇଣ୍ଡିଆ। ତାହିଁରେ ମୁଁ ଭାଗ ନେବା ପାଇଁ ରେଜିଷ୍ଟ୍ରେସନ୍ କରିଥିଲି। ବହୁତ ବଡ଼ ଷ୍ଟେଜ୍ ଥିଲା। ମୋର ତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଏମିତି ଦେଖିବାର କି ସେଟ୍ରେ ଏମିତି ସୁଟିଂ ହେଉଛି। ବହୁତ ସାରା ଲାଇଟ୍, ବହୁତ ବଡ଼ ଷ୍ଟେଜ୍, ବହୁତ ଏକ୍ସାଇଟମେଣ୍ଟ ସହ ମୁଁ ଯାଇଥିଲି ସେଇଠି। ବହୁତ ଖୁସି ଲାଗୁଛି କି ମୁଁ ମୋ ଷ୍ଟେଟ୍ ପାଇଁ କିଛି କରିପାରିଲି। ଆଉ ଫ୍ୟୁଚର୍ରେ ଯଦି ମୁଁ ସ୍କୋପ୍ ପାଇବି କି ପାଇବାକୁ ଯାଉଛି, ତ ମୁଁ ସିଓର ଯିବି, ନିଜ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବି ଅଲଗା କଣ୍ଟ୍ରିରେ। ମୋ ପୁରା ପରିବାରକୁ ଦେବି କି ମୋ ପାଇଁ ଏତେ ଖର୍ଚ୍ଚ କଲେ। ବହୁତ ସାରା ପ୍ରୋବ୍ଲେମ୍ସ ଥାଏ ସମସ୍ତଙ୍କର ଲାଇଫ୍ରେ। ସେତିକି ପ୍ରୋବ୍ଲେମ୍ ଥାଇକି ବି ମୋ ପ୍ୟାରେଣ୍ଟସ୍ ମାନେ ମୋ ପାଇଁ ସବୁବେଳେ ଆଗ ଠିଆ ହେଇଛନ୍ତି। ଯେତେ ବି ପ୍ରୋବ୍ଲେମ୍ ଥାଉ, ମୋ ପ୍ୟାରେଣ୍ଟସ୍ ମାନେ ମୋ ପାଇଁ ସବୁବେଳେ କରିଛନ୍ତି। କେବେ ବି କହିନାହାନ୍ତି କି ନା, ମୋ ଏମିତି ପ୍ରୋବ୍ଲେମ୍ ଅଛି, ତୁ ଯାଆନା। ସେମିତି କେବେ ବି ଭାବି ନାହାନ୍ତି କି କେବେ ମୋତେ ଭାବିବା ପାଇଁ ବି ଦେଇନାହାନ୍ତି କି ଆରେ, ତୁ ଯାଇପାରିବୁନୁ କହିକି କି। ସେଥିପାଇଁ ବୋଲି ମୁଁ ମୋ ପରିବାରକୁ ବହୁତ ବଡ଼ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ରାଜସ୍ଥାନ ଜୟପୁରର ଜି ଷ୍ଟୁଡିଓରେ ଜାତୀୟ ସ୍ତରୀୟ ମିସ୍ ୟୁନିଭର୍ସ ହୋଇଥିଲା। ଏଥିରେ 20ରୁ ଉର୍ଦ୍ଧ୍ୱ ରାଜ୍ୟର ବ୍ୟୁଟି କଣ୍ଟେଷ୍ଟମାନେ ଯୋଗ ଦେଇଥିଲେ। 20 ଜଣଙ୍କ ଭିତରୁ ଆନ୍ତର୍ଜାତୀୟ ସ୍ତରକୁ ଚାରି ଜଣ ମନୋନୀତ ହୋଇଛନ୍ତି। ସେଥିମଧ୍ୟରୁ ଓଡ଼ିଶାରୁ ଅନୁଶ୍ରୀ ରହିଛନ୍ତି। ଆଗକୁ ଆନ୍ତର୍ଜାତୀୟ ସ୍ତରରେ ହେବାକୁ ଥିବା ମିସ୍ ୟୁନିଭର୍ସରେ ଭାରତ ପାଇଁ ସେ ପ୍ରତିନିଧିତ୍ୱ କରିବେ। ଅନୁଶ୍ରୀଙ୍କ ସଫଳତାକୁ ନେଇ ତାଙ୍କ ପରିବାର, ସାଙ୍ଗସାଥୀଙ୍କ ସମେତ କୋରାପୁଟ ବାସିନ୍ଦା ଗର୍ବ ଅନୁଭବ କରୁଛନ୍ତି। କୋରାପୁଟ ଭଳି ଏକ ଆଦିବାସୀ ବହୁଳ ପଛୁଆ ଜିଲ୍ଲାରୁ ଯାଇ ଭାରତ ପାଇଁ ପ୍ରତିନିଧିତ୍ୱ କରିବାକୁ ନେଇ କୋରାପୁଟ ବାସିନ୍ଦା ବେଶ୍ ପ୍ରଶଂସା କରିଛନ୍ତି। ରାଜସ୍ଥାନର ଜୟପୁରରୁ ସଫଳତା ନେଇ ଘରକୁ ଫେରିବା ପରେ ପରିବାର ଓ ସାଙ୍ଗସାଥୀମାନେ ତାଙ୍କୁ ବନ୍ଦାପନା, ଫୁଲ ତୋଡ଼ା ଓ ମିଠା ଖୁଆଇ ସ୍ୱାଗତ କରିଥିଲେ।